ଆଦିବାସୀଙ୍କ ପାରମ୍ପରିକ ବିଚାର ବ୍ୟବସ୍ଥା, ମଝି, ପାରଗାନା, ମନକି, ମୁଣ୍ଡା, ପାହାଡ଼ି, ପଧାନ ଇତ୍ୟାଦିକୁ ସ୍ୱୀକୃତି ଦେବା ସଙ୍ଗେ ସଙ୍ଗେ ପାରମ୍ପରିକ ମୁଖ୍ୟଙ୍କୁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ସାନ୍ତାଳୀ ହୋ ମୁଣ୍ଡାରୀ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ, ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ସାନ୍ତାଳୀ ଭାଷା ପାଇଁ ନିୟମିତ ଅଧ୍ୟାପକ ସୃଷ୍ଟି କରିବା ସହ 2007 ମସିହାରେ ନିଯୁକ୍ତ ହୋଇଥିବା 100 ଜଣ ସାନ୍ତାଳୀ କମ୍ୟୁନିଟି ମୋବିଲାଇଜର ଟିଚର ଏବଂ 2009 ମସିହାରେ ନିଯୁକ୍ତ ହୋଇଥିବା 20 ଜଣ ମୁଣ୍ଡାରୀ ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ମାର୍ଚ୍ଚ 2 ତାରିଖ ଦିନ ତିରିଙ୍ଗରୁ ଭୁବନେଶ୍ୱର ରାଜଭବନ ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରି 17 ଦିନରେ ଭୁବନେଶ୍ୱରରେ ପହଞ୍ଚିଥିଲୁ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ 17 ଦିନର ରହଣି ପରେ ଯାତ୍ରାର 34ତମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଏ ଦିଗରେ ଯଥାଶୀଘ୍ର ବିଚାର କରିକି ଦାବିଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। प्रणाम करता हूँ। उनका साहस जो हुआ, अपना मणिपुर से यहाँ तक साइकिल पर आया, क्यों आए? अपना भाषा और लिपि के बारे में अर्जुन, यहाँ अर्जुन जी गवर्नर साहब को मिलकर